ବନ୍ଦେ ମାତରମ୍। ଭାରତ ମାତା କି ଜୟ। ସମସ୍ତ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ମୋର ନମସ୍କାର। ଆଉ ସମସ୍ତଙ୍କୁ ହାପି ହୋଲି, ବିଶ୍ୱ ମହିଳା ଦିବସର ଶୁଭେଚ୍ଛା। ଫେବୃଆରୀ 15 ପରଠାରୁ ମୁଖ୍ୟ ଶାସନ ସଚିବ ଥରୁଟିଏ ମଧ୍ୟ ଆଲୋଚନା ପାଇଁ ଡାକିଲେ ନାହିଁ। ହଜାର ହଜାର ଅଙ୍ଗନବାଡ଼ି ଦିଦିମାନଙ୍କର ଆଶା ବିଶ୍ୱାସକୁ ସରକାର କୁଠାରଘାତ କରିଛନ୍ତି। ଗୋଟିକ ପରେ ଗୋଟିଏ ନୂଆ ଆପ୍ ତିଆରି କରି କର୍ମୀଙ୍କୁ କାର୍ଯ୍ୟ କରିବାକୁ ଦିଆଯାଉଛି। ଏତେ କାମ ଲଦି ଦେଉଛନ୍ତି ଯେ ଜଣେ ଦିଦି ତା ନିଜ ପରିବାରର ଦେଖାଶୁଣା ଠିକ୍ ସେ କରିପାରେନି। ଯଦି ସରକାର ଦିଦିମାନଙ୍କୁ ଏତେ ସବୁ କାମ ଦେଉଛନ୍ତି, ତାହେଲେ ସେ ତାଙ୍କ ପାରିଶ୍ରମିକ ବଢ଼ାଉ ନାହାନ୍ତି କାହିଁକି? କେବଳ ତାଙ୍କ କାର୍ଯ୍ୟ ହାସଲ କରିନେଉଛନ୍ତି। ଆମ ସମସ୍ତଙ୍କର ନ୍ୟାଯ୍ୟ ଅଧିକାର ଆମେ ମାଗୁଛୁ, ଆମେ କାମ କରୁଛୁ, ଭିକ ତ ମାଗୁନୁ। ସରକାର ଆଜି କାଲି ପରଦିନ ଖୁସି ଖବର ଦେବେ ବୋଲି ଭାବି ଖାଲି ତାରିଖ ଗଣି ଚାଲିଛୁ। କିନ୍ତୁ ନା, ସରକାର ସେମିତି କିଛି କଲେନି। ଆଗକୁ ଇଲେକ୍ସନ୍ ଥିବାରୁ ଏସ୍ଏଚ୍ଜି ମାନଙ୍କୁ ଲଲିପପ୍ ଦେଲା ପରି ଲୋନ୍ରେ ସ୍କୁଟି ଦେଉଛନ୍ତି କାର୍ଯ୍ୟ ହାସଲ ପାଇଁ। ଯଦି ସରକାର କାଲି 8 ମାର୍ଚ୍ଚରେ ବିଶ୍ୱ ମହିଳା ଦିବସ ଥିବାରୁ ସମସ୍ତ ଅଙ୍ଗନବାଡ଼ି ଭଉଣୀଙ୍କ ନ୍ୟାଯ୍ୟ ଅଧିକାର ଓ ବେତନ ବଢ଼େଇବେ ବୋଲି ଆଶା କରୁଛୁ। ସରକାର ଯଦି ମା'ମାନଙ୍କୁ ସମ୍ମାନ ଜଣେଇଥିବେ, ତାହେଲେ ମହିଳା ଦିବସ ଦିନ ନିଶ୍ଚିତ ଭାବରେ କିଛି ଖୁସି ଖବର ଦେବେ ବୋଲି ଆଶା ରହିଛି। ଯଦି ତା ନହେଲା, ତାହେଲେ ସମସ୍ତ ଦିଦିଙ୍କ ଆଖିର ଲୁହରେ ଏ ସରକାର ଭାଙ୍ଗିଯିବ। ରହିଲି, ଆଗକୁ କେବଳ ଅପେକ୍ଷା। ଭାରତ ମାତା କି ଜୟ।